ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ମୋ ରୋଷେଇ ଚ୍ୟାନେଲରେ। ଆଜି ଆମେ ପଣସ କଠା ଆଳୁ ତରକାରୀ ବନେଇବା, ସେ ବି ବିଲକୁଲ ଅଲଗା ଷ୍ଟାଇଲରେ। ତ ଆଶା କରୁଛି ଆପଣଙ୍କୁ ରେସିପିଟି ଆଜି ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ଭୁଲନ୍ତୁ ନାହିଁ। ତ ଆସନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ପଣସ କଠା ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ପଣସ କଠାକୁ ଛୋଟ ଛୋଟ କରି କାଟି ନେବା। ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଗୋଟେ କଡ଼େଇରେ ପାଣି ଆଡ଼୍ କରିଦେଇଛି ମୁଁ। ତାପରେ ତା ଦେହରେ ଆମେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା। ଛୋଟ ଛୋଟ କରି ଏମିତି କ୍ୟୁବ୍ କଟା ହେଇଥିବା 700 ଗ୍ରାମ ପଣସ କଠା ମୁଁ ନେଇଛି। ଆକୁ ଆମେ ପାଣିରେ ପକାଇଦେବା। ପାଣି ଗରମ ହେଲା ମାତ୍ରେ ଏଟାକୁ ଆ ଦେହରେ ପକାଇ ଆମେ ଆକୁ ସିଝେଇ ନେବା। ସିଝେଇ ନେବା ଯେମିତି ପୁରା ସିଝିବନି, ଟିକେ କଞ୍ଚା ରହିଯିବ, ସେମିତି ଆମେ 90% ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ସିଝେଇ ନେବା। ତାପରେ ଆମେ ଏହାକୁ କାଢ଼ି ନେବା। ଏବେ ଆମେ ଗୋଟେ କଢ଼େଇରେ ତେଲ ଦେବା 2 ଟେବୁଲ ସ୍ପୁନ୍। ତାପରେ ଆଳୁକୁ ଛୋଟ ଛୋଟ କରି, ଦୁଇଟା ଆଳୁକୁ ମୁଁ କାଟି ଦେଇଛି ଚାରି ଖଣ୍ଡ କରି, ତ ତାକୁ ଆମେ ଭାଜି ନେବା। ଭଲକେ କଭର କରି ଭାଜି ନେବା, ତାକି ସେଟା ସିଝିଯିବ ଭଲସେ। ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜି ନେବା। ଭାଜି ହେଇଗଲା ପରେ ଆଳୁ ଆମେ ତାକୁ ସବୁ କାଢ଼ି ନେବା। ଦେଖନ୍ତୁ, ଆଳୁ ପୁରା ଭାଜି ହେଇଗଲାଣି। ତ ସବୁଗୁଡ଼ା ଆମେ ଏମିତି କାଢ଼ି ନେବା। ସେଇ ତେଲରେ ଆମେ ପଣସ କଠା ଯୋଉଟା ସିଝେଇଥିଲେ, ସେଇଟାକୁ ଟିକେ ଭାଜି ନେବା। ପଣସ କଠା ଟିକେ ଭାଜି ନେଲେ ଟେଷ୍ଟଟା ବହୁତ ଭଲ ଆସେ। ତେଣୁ ଭାଜନ୍ତୁ ଏମିତି ପଣସ କଠା, ବଢ଼ିଆ ଲାଗିବ। ତାପରେ ଆମେ ୟାକୁ ହାଲକା ଭାଜି ନେବା। ତାପରେ ଆକୁ କାଢ଼ି ନେବା। ସବୁ ଟିକେ ଭାଜି ହେଇଗଲା ପରେ 2-3 ମିନିଟ୍ ଆମେ ପଣସ କଠା ଗୁଡ଼ିକ କାଢ଼ି ନେବା। ଏହାପରେ ମୁଁ ଏଠାରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦ୍ୱାରା ଆ ଟେଷ୍ଟ ବହୁତ ଭଲ ଆସେ। ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରନ୍ତି। ତାପରେ ଆମେ ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାରେ ମୁଁ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ପକାଇ ଦେଇଛି। ତାପରେ ଗୋଟେ ଖଣ୍ଡ ଡାଲଚିନି, କିଛି ଗୁଜୁରାତି ଦୁଇଟା ଆଉ ଲବଙ୍ଗ 4-5ଟି ପକେଇଛି। ଏହାପରେ ଅଧ ଚାମଚ ଆମେ ନେବା ଜିରା। ଜିରାକୁ ଫୁଟିବାକୁ ଦବା। ଜିରା ଫୁଟିଗଲା ପରେ ଗୋଟେ ଗୋଟେ ପିଆଜକୁ ମୁଁ ଗ୍ରାଇଣ୍ଡ କରି ନେଇଥିଲି, ସେଇଟା ଏଠାରେ ପିଆଜ ପେଷ୍ଟଟା ଦବା ଆଉ ଆକୁ କଷି ନେବା ମିଡ଼ିୟମ ଫ୍ଲେମ୍ରେ। ପିଆଜ ପେଷ୍ଟ କରିଦେଲେ ତା ଗ୍ରେଭିଟା ବହୁତ ଭଲ ଆସେ, ତେଣୁ ପିଆଜ ପେଷ୍ଟ କରି ଦେବାକୁ ଟ୍ରାଏ କରନ୍ତୁ। ତାପରେ ମୁଁ ଏଠାରେ ଦେଢ଼ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ନେଇଛି ଆଉ ତାକୁ ଦେଇ କଷି ଦେଇଛି। ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଆଉ ତାକୁ କଷି ଅଦା ରସୁଣ ପେଷ୍ଟ କଷା ହେଇଗଲା ପରେ ଆମେ ଗୋଟେ ଟମାଟୋକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା ଆଉ ତାକୁ ଏଠାରେ ପକେଇକି କଷିବା ଆଉଥରେ, ତାକି ଟମାଟୋର କଞ୍ଚା ସ୍ମେଲଟା ପଳେଇବ ଆଉ ଭଲସେ କଷି ହେଇଯିବ ମସଲା। ଏହାପରେ ଆମେ ଏଥିରେ ଗୁଣ୍ଡ ମସଲା ପକେଇବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ ପକେଇଦେବା। ତାପରେ ଏଠାରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରନ୍ତି। ଏହାପରେ ଅଧ ଚାମଚ ଧନିଆ ଗୁଣ୍ଡ ପକେଇଦେବା ଆଉ ଅଧ ଚାମଚ ଜିରା ଗୁଣ୍ଡ ପକେଇଦେବା। ଏହାପରେ ମୁଁ ଗୋଟେ ଚାମଚ ମିଟ୍ ମସଲା ଦେଇଛି। ମିଟ୍ ମସଲା ପକାଇବା ଭୁଲନ୍ତୁ ନାହିଁ। ମିଟ୍ ମସଲା ପକାଇଲେ ଏଇଟା ବିଲକୁଲ ଆପଣଙ୍କୁ ନନଭେଜ୍ ତରକାରୀ ପରି ଲାଗିବ। ଯେମିତି ଚିକେନ୍ ମଟନ୍ର ଆସେ ଟେଷ୍ଟ, ସେମିତି ଆସିବ। ତ ଆପଣ ମିଟ୍ ମସଲା ପକାଇବା ଭୁଲନ୍ତୁ ନାହିଁ। ମିଟ୍ ମସଲା ପକାଇ ଆମେ ଏହାକୁ ଭଲ ଭାବେ କଷିବା, ତାକି ମସଲାଟି ଆମର କଷି ହେଇଯିବ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ତ ଆମେ ଏହାକୁ ଟିକେ କଭର କରି ଆଉ ଟିକେ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା ପାଇଁ ରଖିଦେବା ଗୋଟେ 2 ମିନିଟ୍। ଦେଖନ୍ତୁ, ମସଲା ମୁଁ ପୁରା କାଢ଼ି ନେଇଛି ଆଉ ମସଲାରୁ ତେଲ ପୁରା ଛାଡ଼ି ଯାଇଛି, ଅଲଗା ହେଇଯାଇଛି ଆଉ ମସଲା ରେଡ଼ି ହେଇସାରିଲାଣି। ଏବେ ଆମେ ୟା ଦେହରେ ଆଳୁ, ଭଜା ହେଇଥିବା ଆଳୁକୁ ପକେଇଦେବା ଆଉ ପୁଣି ଟିକେ କଷି ନେବା। ଆଳୁ ଅଲମୋଷ୍ଟ ସିଝି ସାରିଛି, ଟିକେ ହାଲକା ବାକି ଅଛି ସିଝିବା, ତ କଷିଲେ ଆମେ ଏଇଟା ସିଝିଯିବ। ତାପରେ ଆମେ ପଣସ କଠାକୁ ପକେଇଦେବା ଆଉ ଆକୁ ଭଲ ଭାବେ କଷନ୍ତୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ। ଯାହାଦ୍ୱାରା କି ମସଲାଟା ଭଲସେ କଷି ହେଇଯିବ ଆଉ ମସଲା ସହିତ ଆଳୁ ପଣସ ମଧ୍ୟ ଭଲସେ କଷି ହବ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ତେଣୁ ଯେତେ ଆପଣ କଷିବେ ସେତେ ତରକାରୀର ଟେଷ୍ଟ ଏନହାନ୍ସ। 2-3 ମିନିଟ୍ କଷି ଦେଲା ପରେ ଏଇଟା ଭଲସେ କଷି ହେଇଗଲାଣି। ତାପରେ ଆମେ ୟାଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେଉଁ ହିସାବରେ ଗ୍ରେଭି ଦରକାର ଆପଣ ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ମୁଁ ଏଠାରେ ପ୍ରାୟ 1 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରି ଆମେ ଆକୁ ଗୋଳେଇ ନେବା ଭଲସେ। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖନ୍ତୁ। ଏହାପରେ ଆମେ ଆକୁ କଭର କରି କୁକ୍ କରିବା ଟିକେ ସମୟ ପାଇଁ, ଯେପର୍ଯ୍ୟନ୍ତ କି ଆଳୁ ଆଉ ପଣସ କଠା ଯାହା ବାକି ଥିଲା ଟିକେ ସିଝି। ସିଝିଗଲା ପରେ ଆମେ ଏଥିରେ 2ଟା କଞ୍ଚା ଲଙ୍କା ପକେଇଦେବା। ତାପରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକେଇଦେବା ଆଉ କିଛି ଧନିଆ ପତ୍ର, ଚପ୍ ହେଇଥିବା ଧନିଆ ପତ୍ରକୁ ପକେଇଦେବା ଆଉ ଗୋଳେଇ ନେବା। ଦେଖନ୍ତୁ ତରକାରୀଟା କେମିତି ଲାଗୁଛି, ବିଲକୁଲ ମାଛ ମାଂସ ମାଂସ ତରକାରୀ ପରି ଲାଗୁଛି। ତ ପଣସ କଠା ତରକାରୀ ରେଡି ହେଇଗଲାଣି। ସର୍ଭ କରିବା ପାଇଁ ଟିକେ ଫୁଟେଇ ନେବା ଆକୁ। ତରକାରୀଟିକୁ ଆପଣ ସର୍ଭ କରିପାରିବେ ଭାତ କିମ୍ବା ରୁଟି କିମ୍ବା ପୁରୀ, ଯାହା ସହିତ ବି ପଣସ କଠା ତରକାରୀ ସର୍ଭ କରିବେ ସେଟା ବହୁତ ହିଁ ଭଲ ଲାଗିବ। ତେଣୁ ଏମିତି ପ୍ରୋସେସରେ ଥରେ ପଣସ କଠା ତରକାରୀ ବନେଇକି ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଲେଖନ୍ତୁ। ଆଉ ଯଦି ଆପଣଙ୍କୁ ରେସିପି ମୋର ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।